ଖଜୁରୀ କୋଳି ହେଇଯିବେ। ଭିଡ଼ୁନୁ ଭାଙ୍ଗି ଦଉ ନା କ'ଣ ଆର ଏଇ କେଡ଼େ ହେଇନି ଅଗଡ଼ାରେ ହେଇଛି। ରହ ରହ ଆଉ ଟିକେ ତଳକୁ ଦେ ଆଉ ଟିକେ ତଳକୁ ଦେ। କାଲ ଘରେ ରହ ଟିକେ ଏଇଟା କ'ଣ ଭାଙ୍ଗିଗଲା ସେଟା ତୋଳ କହୁନ ହେରା କି ଶାଗ କ'ଣ କରିବି ଖାଇବ ସୋରିଷ ପକେଇ ନା ପିକା କି ଶାଗ ପାଇଁ ଯାଉଛ କି ହାଁ ଏଇଠିକି ଯାଉନ ଟିକେ ଆଜି ହେଉଛି ମେରୁରେ ତ ଜିହାଳି ଶାଗ ପାଇଁ ହେଇଛୁ। ହାତୀ ଫାତୀ ଗୋଟେ ତଡ଼ ମାତେ ବେଳୁ ହେଲା କଡ଼ା ହେଇଥିଲା ରାତିରେ ବିଲ ଦିଟା କନଟା କରି ନା ହେଇ ବିଲରେ ପଶିଲା ଆଉ ସିଏ ଶୋଇଛି ବନ୍ଧୁଆକୁ ଯାରେ ମାଝେ ଚାପ ଚାପ କଲେ ଆମେ ଅମଳର ମୋର ହେଇଠି କହିଥିଲି ବୁଝିଲେ କି ମୁଁ ଅମଳ ବୋଲି ଦେଖ ନା ବିଲରେ ଖାଇଲେ ଟିକେ ଉଠୁନା ଟିକେ ଶୋଇଛି ପୁରା ଯେତେବେଳେ ବନ୍ଧୁଆ କଲା ମୋ ଲାଜା ସେଇଠୁ ଆମେ ଡାକୁଥିଲେ ଶୁଣୁନଥିଲେ ବୁଝିଲେ କି ଜମା ଶୁଣିଲେ ନାହିଁ ରେ ଶୋଇଛି ବୁଝିଲେ ଆମେ ଏଇଠି ଗୋଟେ ଦେଇନା ନୋଟି ଗଲୁ ସେଇଟା ବସିଲୁ ମୁଁ କହିଲେ ଆগে କାଳେ ନାଳରେ ପଶିବେ ବୁଝିଲେ କି ସେଇଟା ବୁଝିକି ଆଉ କୋରିଆ କରିନଥିଲେ କି ପୂଜା କରିଥିଲି ଆରେ ମୋ ଭଲ ଆଇନଥିଲା କି ସମୟ ମୋ ଭଲ ବି ପୋଡ଼ି ଯାଇଛି କି ମୋ ଭଲ ହେଇଛି ଦେଖୁନୁ ତାଠୁ ଲାଦ ପୋଡ଼ି ଯାଇଛି। इराका काजू कि इराका काजू इराका काजू